ସମସ୍ତଙ୍କୁ ନମସ୍କାର। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ସହିତ ଭୋଗରାଇର ମାନ୍ୟବର ବିଧାୟକ ଗୌତମ ବୁଦ୍ଧ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ଜାଣିଛନ୍ତି ଯେ କେଉଁଭଳି ଭାବରେ ଫକୀର ମୋହନ କଲେଜର ସୌମ୍ୟାଶ୍ରୀ, ଯିଏ second year integrated B.Ed student ଥିଲା, କେଉଁଭଳି ଭାବରେ ତାଙ୍କର ଏଚ୍ଓଡି ବିରୁଦ୍ଧରେ ଯୌନ ଶୋଷଣର କେସ୍ ଆଣିଲା। ପରବର୍ତ୍ତୀ କାଳରେ କୌଣସି କର୍ତ୍ତୃପକ୍ଷ ତା କଥା ଶୁଣିଲେ ନାହିଁ ଏବଂ ପୋଲିସକୁ ଏଫଆଇଆର୍ ଦେଲା ପରେ ମଧ୍ୟ ଏଫଆଇଆର୍ ରେଜିଷ୍ଟର ହେଲା ନାହିଁ। ବାଲେଶ୍ୱର ସଦରର ବିଧାୟକ ଏବଂ ବାଲେଶ୍ୱର ଲୋକସଭା କ୍ଷେତ୍ରର ସାଂସଦକୁ ମଧ୍ୟ ଜଣେଇଲା ପରେ ଏ ଘଟଣାରେ କୌଣସି ପଦକ୍ଷେପ ତାକୁ ନ୍ୟାୟ ଦେବା ପାଇଁ ନିଆଗଲା ନାହିଁ ଏବଂ ସିଏ ପରବର୍ତ୍ତୀ କାଳରେ ସିଏ ନିଜକୁ ଜଳେଇ ଦେଇକି ଆତ୍ମାହୁତି ଦେଲେ। ଏ ପୁରା ଘଟଣାରେ ଆମେ ମୂଳରୁ ଏବିଭିପିର ସମ୍ପୃକ୍ତିକୁ ସନ୍ଦେହ କରୁଥିଲୁ ଏବଂ ଆମେ କହିଥିଲୁ, ଝିଅଟି ଯେହେତୁ ଏବିଭିପିର, ତା ସହିତ ତା ସାଙ୍ଗମାନେ ଏଇ ଘଟଣାରେ ପୁରା ସଂଶ୍ଳିଷ୍ଟ ଥିଲେ ଏବଂ ତାକୁ ଆତ୍ମାହୁତି ଦେବାକୁ ପ୍ରୋତ୍ସାହିତ କରିଥିଲେ। ଏଇ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ହେବା ପରେ ଦୁଇ ଜଣ ଏବିଭିପି ଛାତ୍ରଙ୍କୁ ଗିରଫ କରାଗଲା ଏବଂ ତଦନ୍ତ ଠିକ୍ ଭାବରେ ଯାଉଛି ବୋଲି ଆମେ ମଧ୍ୟ ମନେ କଲୁ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ଯେ ଦୁଇ ଜଣ ଏବିଭିପି ଛାତ୍ର ଜ୍ୟୋତି ପ୍ରକାଶ ଏବଂ ଶୁଭ୍ର ସମ୍ବିତ ଗିରଫ ହେବାର 24 ଘଣ୍ଟା ଯାଇନାହିଁ ଯେ କ୍ରାଇମବ୍ରାଞ୍ଚର ଆଇଜି ଏ ପୁରା କେସ୍କୁ ତଦାରଖ କରୁଥିଲେ, ଏସ୍ ସାଇନି, ଯିଏ ହେଉଛନ୍ତି କ୍ରାଇମ୍ ଏଗେନଷ୍ଟ ୱିମେନ୍ ଆଉ ଚିଲଡ୍ରେନ୍ ୱିଙ୍ଗ ଯେଉଁ ରହିଛି କ୍ରାଇମବ୍ରାଞ୍ଚର, ତାର ମୁଖ୍ୟ ଥିଲେ, ତାଙ୍କୁ ଛୁଟିରେ ପଠାଇ ଦିଆଗଲା। ଯେହେତୁ ସିଏ ଦୁଇ ଜଣ ଏବିଭିପି ଛାତ୍ରଙ୍କୁ ଗିରଫ କରାଇବାରେ ତାଙ୍କର ସୁପରଭିଜନ ଥିଲା, ତାଙ୍କର ହାତ ଥିଲା, ଏଇ ପୁରା ଘଟଣାକୁ ବାଟବଣା କରିବା ପାଇଁ, ତଦନ୍ତକୁ ବାଟବଣା କରିବା ପାଇଁ କି ତାଙ୍କୁ ଛୁଟିରେ ପଠା ହେଇଛି ବୋଲି ଆମର ସ୍ପଷ୍ଟ ମତ। ଯୋଉଠି ତଦନ୍ତ ଠିକ୍ ବାଟରେ ଯାଉଛି, ଠିକ୍ ଦିଗରେ ଯାଉଛି ଆଉ ସିଧାସଳଖ ଏବିଭିପି ଷ୍ଟୁଡେଣ୍ଟ ମାନଙ୍କର ସମ୍ପୃକ୍ତି ଏଥିରେ ଦେଖାଯାଉଛି, ସେଇଠି ବିଜେପି ସରକାର ତଦନ୍ତ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଛୁଟି ନହେଲେ ବଦଳି କରୁଛନ୍ତି, ଏ କଥା ସ୍ପଷ୍ଟ ଭାବରେ ଆସୁଛି। ତେଣୁ ସ୍ପଷ୍ଟ ଭାବରେ ଆମେ କହିପାରିବା ଯେ ଯେହେତୁ ବିଜେପିର ଛାତ୍ର ଅନୁଷ୍ଠାନ ଏବିଭିପି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଏ ଘଟଣାରେ ସଂଶ୍ଳିଷ୍ଟ ଥିଲେ, ବୋଧେ କୋଉଠି ନା କୋଉଠି ବିଜେପି ସରକାର ଆଶା କରିଥିଲା ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିବ। କିନ୍ତୁ ଏସ୍ ସାଇନିଙ୍କର ନେତୃତ୍ୱରେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କଲା, ସେ ତଦନ୍ତ ସିଧାସଳଖ ଏଇ ଛାତ୍ରମାନଙ୍କୁ ଗିରଫ କଲା ଏବଂ ଆହୁରି ତଦନ୍ତ ଆଗକୁ ବଢ଼ିଲେ ଏବିଭିପିର ଅନ୍ୟମାନେ ମଧ୍ୟ ଗିରଫ ହେବେ ଆଉ ସେ ସୂତା ଯାଇକିରି ସ୍ଥାନୀୟ ତାଙ୍କର ବିଜେପିର ବିଧାୟକ ଏବଂ ବିଜେପିର ସାଂସଦଙ୍କ ପାଖରେ ବି ପହଞ୍ଚିବ, ଏ କଥା ବି ସ୍ପଷ୍ଟ ଥିଲା। ସେଥିପାଇଁ ସାଇନିଙ୍କୁ ବଦଳି କରାଯାଇଛି। ଦୁଃଖର କଥା ଯେ ଯେତେବେଳେ ତଦନ୍ତ ଠିକ୍ ବାଟରେ ଯାଉଛି, ସେତେବେଳେ ସାଇନିଙ୍କୁ ଛୁଟିରେ ପଠା ହେଉଛି। ଆମେ କିଛି ଦିନ ତଳେ ଏସ୍ପିଙ୍କୁ, ସରି, ଡିଜିଙ୍କୁ ଭେଟିଥିଲୁ, ଯିଏ ପୋଲିସ ମହାନିର୍ଦ୍ଦେଶକ, ଏବଂ ବିଭିନ୍ନ ସମୟରେ ବଢ଼ୁଥିବା ମହିଳାଙ୍କ ଉପରେ ଅତ୍ୟାଚାର ଯେଉଁ ହେଉଛି, ଆକ୍ରମଣ ହେଉଛି, ସେ ବିରୁଦ୍ଧରେ ତାଙ୍କ ପାଖରେ ଆମେ ଫେରାଦ ହେଇଥିଲୁ। ଆମକୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଡିଜି ମହାଶୟ କହିଲେ। ଡିଜି ମହାଶୟ କହିଲେ ଯେ ଆପଣମାନେ ବାରମ୍ବାର ପୋଲିସ ଉପରେ ଇଙ୍ଗିତ କରୁଛନ୍ତି, ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି, ସେଥିରେ ପୋଲିସର ମନୋବଳ କୁଆଡ଼େ କମୁଛି। ମୁଁ ଡିଜି ମହାଶୟଙ୍କୁ କହିବାକୁ ଚାହେଁ, ଆପଣ ଅର୍ଦ୍ଧସତ୍ୟ କହିଛନ୍ତି। ହଁ, ପୋଲିସର ମନୋବଳ କମୁଛି, କିନ୍ତୁ ଆମ ଯୋଗୁଁ ନୁହେଁ। ପୋଲିସର ମନୋବଳ କମୁଛି କାରଣ ଆପଣ ପୋଲିସକୁ ତାର କାମ ଠିକ ଭାବରେ କରିବା ପାଇଁ ଦଉନାହାନ୍ତି। ଯୋଉମାନେ ପୋଲିସ କାମକୁ ଭୁଲ ରାସ୍ତାରେ ନେଉଛନ୍ତି, ତାଙ୍କୁ ଆପଣ ପୁରସ୍କୃତ କରୁଛନ୍ତି ଆଉ ଯୋଉମାନେ ଠିକ ପୋଲିସ ୱାର୍କ କରୁଛନ୍ତି, କ୍ରାଇମର ପ୍ରକୃତ ଇନଭେଷ୍ଟିଗେସନ କରୁଛନ୍ତି, ତାକୁ ଆପଣ ସେ ଜାଗାରୁ ହଟଉଛନ୍ତି, ବଦଳି କରୁଛନ୍ତି, ନହେଲେ ତାଙ୍କୁ ଛୁଟିରେ ପଠାଉଛନ୍ତି। ମୁଁ ତ ଆଶ୍ଚର୍ଯ୍ୟ ଯେ ସାଇନିଙ୍କୁ ଛୁଟିରେ ପଠାଗଲା। ଆପଣ ଖୁସି ହେବା କଥା ଯେ ସାଇନି ଜଣେ ଦକ୍ଷ ଅଫିସର, ଯାହାଙ୍କର ସେତିକି ସତ୍ସାହସ ଥିଲା ଏ ବିଜେପି ସରକାରରେ ବି ଏବିଭିପି ଛାତ୍ରଙ୍କୁ ଗିରଫ କରିବା ପାଇଁ। ଆପଣ ତାଙ୍କୁ ପ୍ରୋତ୍ସାହନ ଦେବା ଜାଗାରେ, ତାଙ୍କୁ ସାବାସୀ ଦେବା ଜାଗାରେ, ଆପଣ ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁକି ଛୁଟିରେ ପଠେଇଲେ ଏବଂ ଛୁଟିରୁ ଫେରିଲା ପରେ ସିଏ ତଦାରଖର ପାର୍ଟ ହେବେ କି ନାହିଁ, ରାଜ୍ୟ ସରକାର ଏବେ ଯାକେ ବି ସ୍ପଷ୍ଟ କରିପାରିନାହାନ୍ତି। ସୌମ୍ୟାଶ୍ରୀର କେସ୍ ଗୋଟେ ହାଇ ପ୍ରୋଫାଇଲ କେସ୍ ଆଉ ସେଥିରେ ବହୁତ ବଡ଼ ବଡ଼ିଆଙ୍କର ହାତ ଅଛି। ବିଜେପି ସରକାରର ବହୁତ ବଡ଼ ବଡ଼ ନେତା, ମନ୍ତ୍ରୀମାନଙ୍କର ହାତ ଅଛି। ତେଣୁ ଜଣେ ଆଇଜି ଲେଭେଲର ଅଫିସର ତାକୁ ସୁପରଭାଇଜ କଲେ ସେଇ ତଦନ୍ତ ଠିକ ବାଟରେ ଯାଇପାରିବ ଏବଂ ସେ ପ୍ରେସରାଇଜ ହେବେନି, ଏଇଟା ସମସ୍ତେ ଅନୁଭବ କରୁଥିଲେ। ଏବେ ଆପଣ ହଟେଇ ଦେଲେ ଆଇଜିଙ୍କୁ। କିଏ ଏବେ ସୁପରଭାଇଜ କରିବେ? ସେଇ ଡିଏସପି କରିବେ। ଡିଏସପି ଜଣେ ଫେୟାରଲି ଜୁନିୟର ଲେଭେଲ ଅଫିସର, ଯେତେ ଦକ୍ଷ ବି ହେଇଥାନ୍ତୁ। ଆଇଜି 20-22 ବର୍ଷ ପରେ ପୋଲିସ ଅଫିସର ଜଣେ ଆଇଜି ହଉଛନ୍ତି। ଏସପି, ଡିଏସପି 5 ବର୍ଷ, 7 ବର୍ଷ ଭିତରେ ହଉଛନ୍ତି ଆଇପିଏସ୍ ମାନେ। ତ ସ୍ୱାଭାବିକ ଯେ ଜୁନିୟର ଲେଭେଲ ଅଫିସରକୁ ଦେଇକିରି ଆପଣ ଏଇ କଥାକୁ ଆପଣ ଚାପ ଇନଭାଇଟ୍ କରୁଛନ୍ତି ୟା ଉପରେ। ଏବଂ ସବୁଠୁ ବଡ଼ କଥା ହେଲା, ପୋଲିସର ଭୂମିକା ବିଭିନ୍ନ କେସ୍ରେ ଏତେ ସନ୍ଦେହଜନକ ହେଇପଡ଼ିଛି। କୋଉଠି ପୋଲିସ ତାର ଠିକରେ କାମ କରୁନାହିଁ, ଯୋଉଠି ଠିକରେ କାମ କରୁଛି, ଆପଣ ସେଇଠୁ ତାଙ୍କୁ ହଟେଇ ଦେବା ପାଇଁକି ମଧ୍ୟ ପ୍ରୟାସ କରୁଛନ୍ତି। ସିଧାସଳଖ ଏଫ୍ଏମ୍ କଲେଜ ଘଟଣାରେ ରାଜ୍ୟ ସରକାର ଚାହୁଁନାହାନ୍ତି ତଦନ୍ତ ଠିକ ବାଟରେ ଯାଉ ଏବଂ ଏବିଭିପି ଆଉ ବିଜେପିର ଯୋଉ ନେକ୍ସସ୍ ସୌମ୍ୟାଶ୍ରୀର ହତ୍ୟା ପଛରେ ରହିଛି, ସୌମ୍ୟାଶ୍ରୀର ହତ୍ୟାର ଷଡ଼ଯନ୍ତ୍ର ଯୋଉମାନେ ରଚିଛନ୍ତି, ତାଙ୍କୁ ଖସେଇ ଦେବା ପାଇଁକି ଏଇଟା ବିଜେପି ସରକାରର ଉଦ୍ୟମ। ଏଇଟା ସ୍ପଷ୍ଟ ଜଳ ଜଳ ହେଇକି ଦେଖାଯାଉଛି। ଏବଂ ଏ କଥାର ଯିଏ ପୋଲିସ ବିଭାଗ ଦାୟିତ୍ୱରେ ଅଛନ୍ତି, ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ ଯିଏ ରାଜ୍ୟର ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ନୈତିକ ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନବା କଥା ଯେ ପୋଲିସ ବାରମ୍ବାର କ'ଣ ପାଇଁକି ଫେଲ୍ ହେଉଛି ମହିଳାଙ୍କୁ ସୁରକ୍ଷା ଦେବାରେ। ବଳଙ୍ଗା ଘଟଣାରେ 15 ଦିନ, 20 ଦିନ ବିତିଗଲାଣି, ଆପଣ ତିନି ଜଣ ଦୁର୍ବୃତ୍ତଙ୍କୁ ଧରି ପାରିଲେ ନାହିଁ। ସମାନ ଭାବରେ ପଟ୍ଟାମୁଣ୍ଡେଇରେ ଘଟଣା ଘଟୁଛି, 6 ମାସ ହବ ଝିଅର ବାପା ଦେଲେ ଏଫଆଇଆର, ଆପଣ ଏଫଆଇଆର ରେଜିଷ୍ଟର କଲେ ନାହିଁ। ଏବଂ ସୌମ୍ୟଶ୍ରୀ କଥା ଆମେ ସମସ୍ତେ ଜାଣିଛେ ଯେ ଘଟଣା 15 ଦିନ, ସେ ଝିଅ କହିଲା, "ମୁଁ ଆତ୍ମହତ୍ୟା କରିବି ଯଦି ମୋତେ ନ୍ୟାୟ ନ ମିଳେ।" ତାର ଏଫଆଇଆର ଟେ ବି ପୋଲିସ ରେଜିଷ୍ଟର କଲା ନାହିଁ। ଏବଂ ଏବେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତକୁ ଟିକେ ଠିକ ବାଟକୁ ନବା ପାଇଁ ଚେଷ୍ଟା କଲା, ସେତେବେଳେ ଆପଣ କ୍ରାଇମବ୍ରାଞ୍ଚର ଯିଏ ସୁପରଭାଇଜିଂ ଅଫିସର ଏସ୍ ସାଇନି, ତାଙ୍କୁ ଆପଣ ବଦଳି କରୁଛନ୍ତି। ତ ରାଜ୍ୟ ସରକାର ଇଏ ମହିଳାଙ୍କୁ ସୁରକ୍ଷା ଦେବାକୁ ଚାହୁଁନାହାନ୍ତି। ଇଏ ବିଜେପି ସରକାର କେମିତି ସୁରକ୍ଷିତ ହେଇକି 5 ବର୍ଷ ତାଙ୍କର କାଳ ଅତିବାହିତ କରିବେ, ସେଇ ଦିଗରେ ହିଁ ସେମାନେ ଚେଷ୍ଟିତ ଅଛନ୍ତି, ଚିନ୍ତିତ ଅଛନ୍ତି। ଆମେ ଦାବି କରୁଛୁ, ଇଏ ସରକାର ତୁରନ୍ତ ନୈତିକ ଦାୟିତ୍ୱ ନେଇକି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ୍ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ସ୍ପଷ୍ଟ ଭାବରେ ମୋହନ ମାଝୀଙ୍କ ଦ୍ୱାରା ଗୃହ ବିଭାଗ ସମ୍ଭାଳି ହେଇ ପାରୁନାହିଁ। ତାଙ୍କ ଦ୍ୱାରା ସେ ସମ୍ଭାଳି ପାରୁନାହାନ୍ତି। ଯୋଉ ଜିନିଷ ସମ୍ଭାଳି ପାରୁନାହାନ୍ତି, ସେଇ ଜିନିଷ ସେ ଦାୟିତ୍ୱକୁ ଛାଡ଼ି ଦିଅନ୍ତୁ। ଆଉ ଝିଅ, ଭଉଣୀ, ମା ମାନଙ୍କର ବଳିଦାନ ଏ ଓଡ଼ିଶା ମାଟି ଦେଇପାରିବ ନାହିଁ। ଏବେ ନମସ୍କାର। ଆପଣମାନେ ଶୁଣୁଥିଲେ ଆମ ଦଳର ବରିଷ୍ଠ ନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ସ୍ପଷ୍ଟ ଭାବରେ କହିଛନ୍ତି କେମିତି କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଫିସରମାନଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି, ଯେଉଁଥିପାଇଁ ଏ ଘଟଣାକୁ ତଦାରଖ କରୁଥିବା ବରିଷ୍ଠ ଆଇପିଏସ୍ ଅଫିସର, କ୍ରାଇମବ୍ରାଞ୍ଚର ଆଇଜି ଏସ୍ ସାଇନିଙ୍କୁ ହଠାତ୍ ଛୁଟିରେ ପଠାଇ ଦିଆଯାଇଛି। ଏଇଟା କେବଳ ଆମେ କହୁନାହୁଁ। ଆପଣ ଆଜି ଦେଖନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆର ପ୍ରଥମ ପୃଷ୍ଠାରେ ଏକଥା ବାହାରିଛି, "Head of Baleswar case probe team goes on leave." ଆଜିର ଅନ୍ୟାନ୍ୟ ଓଡ଼ିଆ ଖବରକାଗଜ ସମାଜରେ ବାହାରିଛି, ପ୍ରମେୟରେ ବାହାରିଛି। ଅର୍ଥାତ୍ ଗଣମାଧ୍ୟମ ମଧ୍ୟ, ଯେଉଁମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କର ମଧ୍ୟ ସନ୍ଦେହ ହେଲାଣି ଯେ ଏ ଘଟଣାରେ ଅସଲ ଅପରାଧୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେତେବେଳେ କ୍ରାଇମବ୍ରାଞ୍ଚ କିଛିଟା ଉଦ୍ୟମ ଆରମ୍ଭ କରିଥିଲା, ତାଙ୍କୁ ନ ପହଞ୍ଚିବା ପାଇଁ ଗୋଟେ ଷଡ଼ଯନ୍ତ୍ର ରଚାଯାଇଛି। ମୁଁ ଆପଣଙ୍କୁ ପୂର୍ବ ପ୍ରେସ୍ ମିଟ୍ରେ କହିଥିଲି ଯେ ସୌମ୍ୟାଶ୍ରୀ ଆତ୍ମାହୁତି ମାମଲାରେ ଦୁଇଟି ଷଡ଼ଯନ୍ତ୍ର ହେଇଛି। ପ୍ରଥମ ଷଡ଼ଯନ୍ତ୍ର ଏହା ହେଇଥିଲା, ସୌମ୍ୟାଶ୍ରୀକୁ ଫସେଇ ଦିଆଯାଇଥିଲା। ତାକୁ ଗୋଟେ ନାରୀ ନେତ୍ରୀରେ ପରିଣତ କରିବା ପାଇଁ ଦେହରେ ନିଆଁ ଲଗେଇଦେବ। ଗୋଟେ ନାଟକ ରଚା ଯାଇଥିଲା, ଷଡ଼ଯନ୍ତ୍ର ରଚା ଯାଇଥିଲା ଏବଂ ନିଆଁ ଆମେ ଲିଭେଇ ଦେବୁ କହିକିରି ଏବିଭିପିର ଛାତ୍ର ନେତାମାନେ, ତାଙ୍କ ପଛରେ ବିଜେପି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା, ଏକଥା ମୁଁ କହିଥିଲି। ଆଉ ନିଆଁ ଲିଭେଇ ଦେବ ଯେଉଁମାନେ କହିଥିଲେ, ସେଇମାନେ ଧୋକା ଦେଲେ। ସୌମ୍ୟାଶ୍ରୀ ଜାଣିପାରିଲା ନାହିଁ, ନିଆଁରେ ଜଳିଗଲା। ଷଡ଼ଯନ୍ତ୍ର ସେତେବେଳେ ବି ହେଇଥିଲା, ବର୍ତ୍ତମାନ ବି ଷଡ଼ଯନ୍ତ୍ର ହେଉଛି। ଏବେକାର ଷଡ଼ଯନ୍ତ୍ର କ'ଣ ନା, ଯେଉଁମାନେ ଆହୁରି ସମ୍ପୃକ୍ତ ଅଛନ୍ତି, କେବଳ ସୌମ୍ୟାଶ୍ରୀ ମୃତ୍ୟୁ ପାଇଁ ଯେଉଁ ଚାରିଜଣ ଗିରଫ ହେଇଛନ୍ତି, ସମ୍ପୃକ୍ତ ଅଧ୍ୟାପକ, ସମ୍ପୃକ୍ତ ଅଧ୍ୟକ୍ଷ କି ସେଇ ଯେଉଁ ଏବିଭିପିର ଦୁଇ ଜଣ ଛାତ୍ର ନେତା, ସେତିକିରେ ସୀମିତ ନୁହେଁ। ଏକଥା ଆରମ୍ଭରୁ ଆମେ କହିଛୁ। ଏ ଘଟଣା ପଛରେ ଏବିଭିପିର ଆହୁରି ଅନେକ ଛାତ୍ରଛାତ୍ରୀ ଅଛନ୍ତି ଏବଂ ବିଶେଷ କରି ଯେଉଁମାନେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ବିଜେପିର କିଛି ବଡ଼ ମୁଣ୍ଡ ଅଛନ୍ତି। କାଳେ ତଦନ୍ତ ତାଙ୍କ ପର୍ଯ୍ୟନ୍ତ ଚାଲିଯିବ, ସେଇଥିପାଇଁ 3 ତାରିଖ ମଧ୍ୟରାତ୍ରିରେ ଦୁଇ ଜଣ ଏବିଭିପି ଛାତ୍ର ନେତାଙ୍କୁ ଗିରଫ କରିବାର 24 ଘଣ୍ଟା ମଧ୍ୟରେ 5 ତାରିଖରେ ଅର୍ଡର ଆସୁଛି ଯେ ଏସ୍ ସାଇନି, କ୍ରାଇମ ବ୍ରାଞ୍ଚର ଆଇଜିଙ୍କୁ ତଦନ୍ତର ଯୋଉ ତଦାରଖ ସେ କରୁଥିଲେ, ସେ ହଠାତ୍ ଛୁଟିରେ ଯାଉଛନ୍ତି। ଇଏ କ'ଣ ଦର୍ଶାଉଛି? ସ୍ପଷ୍ଟ ଭାବରେ ଜଣାପଡୁଛି, ତାଙ୍କୁ ତଦନ୍ତରୁ ଅନ୍ତର କରାଯାଉଛି ଏବଂ ଜଣେ ଏସ୍ପି, ତାଙ୍କଠାରୁ ଜୁନିୟର କ୍ୟାଡରର ଅଫିସରଙ୍କୁ, ଯିଏକି ଅନିରୁଦ୍ଧ ରାଉତରାୟ, ତାଙ୍କୁ ତଦାରଖର ଦାୟିତ୍ୱ ଦିଆଯାଉଛି। ଏ ଘଟଣାରୁ ସ୍ପଷ୍ଟ ଯେ ପୁଲିସ ବା କ୍ରାଇମ ବ୍ରାଞ୍ଚ ଯିଏ ତଦନ୍ତ କରୁଛି, ତାଙ୍କ ଉପରେ ସରକାରଙ୍କ ଆଡୁ ଚାପ ରହିଛି। ସେମାନେ ହୁଏତ ପୂର୍ବର ଆଇଜି ମ୍ୟାଡାମ ଯେଉଁ ବାଟରେ ତାଙ୍କ କଥା ଶୁଣି ନଥିବେ, ବଡ଼ ପଦକ୍ଷେପ ନେଇଯାଇଛନ୍ତି ବୋଲି ଭାବୁଛନ୍ତି। ସେଇଥିପାଇଁ ସେମାନେ ତୁରନ୍ତ ତାଙ୍କୁ ତଦନ୍ତରୁ ହଟାଇବା ପାଇଁକି ନିଷ୍ପତ୍ତି ନେଇଛନ୍ତି। ଖାଲି ସେତିକି ନୁହେଁ, ଏ ଘଟଣା ପଛରେ ଆହୁରି ଅନେକ ରହସ୍ୟ ରହିଛି। ମୁଁ ଏଥିରେ ପଢୁଥିଲି ଟାଇମ୍ସ ଅଫ୍ ଇଣ୍ଡିଆରେ, ଯୋଉ କ୍ରାଇମ ବ୍ରାଞ୍ଚର ଡିଜି ବିନୟ ତୋଷ ମିଶ୍ର, ତାଙ୍କୁ ଯେତେବେଳେ ପଚରା ହେଇଛି ଯେ ଏସ୍ପି ଏସ୍ ସାଇନି ଅଗଷ୍ଟ 15 ପର୍ଯ୍ୟନ୍ତ ଛୁଟି ନେଇଛନ୍ତି, ଯାହା ସେ ନିଜେ କହିଛନ୍ତି, ଅଗଷ୍ଟ 15 ପରେ ସେ ତଦନ୍ତକୁ ଫେରିବେ କି, ଅର୍ଥାତ୍ ତାଙ୍କୁ ପୁଣି ଥରେ ସେ ତଦନ୍ତ ଦାୟିତ୍ୱ ଦିଆଯିବ କି, କୌଣସି ଉତ୍ତର ଦେଇନାହାନ୍ତି। ତାର ଅର୍ଥ, ସେ ଛୁଟିରୁ ଫେରିଲେ ମଧ୍ୟ ତାଙ୍କୁ ଆଉଥରେ ଯେ ତଦନ୍ତ କରିବା ପରିସର ଭିତରକୁ ଅଣାଯିବ, ସେ କଥା ନାହିଁ, ସେ କଥାର ସ୍ପଷ୍ଟତା ନାହିଁ, କରିବେ ନାହିଁ। କେବଳ ସେତିକି ନୁହେଁ, ମୁଁ ଆଉ ଗୋଟେ କଥାକୁ ଆପଣଙ୍କୁ ଫେରେଇ ନେଉଛି। ଯୋଉଦିନ ପ୍ରଥମ ଥର ପାଇଁ କ୍ରାଇମ ବ୍ରାଞ୍ଚର ଡିଜି ବିନୟ ତୋଷ ମିଶ୍ର ଯାଇଥିଲେ ବାଲେଶ୍ୱର, ତାଙ୍କୁ ସାମ୍ବାଦିକମାନେ ପଚାରିଥିଲେ, ଏଥିରେ ପୁଲିସର ଅବହେଳା, ତଦନ୍ତରେ ଅବହେଳା ହେଇଛି କି? ତୁରନ୍ତ ସେ ପୁଲିସକୁ କ୍ଲିନ୍ ଚିଟ୍ ଦେଇଥିଲେ ଯେ ନାଇଁ, ବାଲେଶ୍ୱର ପୁଲିସ ଯୋଉ ତଦନ୍ତ କରୁଥିଲେ, ସେମାନଙ୍କର କିଛି ଅବହେଳା ହେଇନି, ସେମାନଙ୍କୁ ଏଫଆଇଆର ଦିଆଯାଇ ନାହିଁ। ଆପଣ ଯାଉ ଯାଉ, ପହଞ୍ଚୁ ପହଞ୍ଚୁ କେମିତି ଜାଣିଲେ ଯେ ବାଲେଶ୍ୱର ପୁଲିସରେ ଏଫଆଇଆର ଦିଆଯାଇ ନାହିଁ? ପୁଲିସ ତ କହିବ। ଯେ ପର୍ଯ୍ୟନ୍ତ ଅବହେଳା ହେଇଥିଲା ବୋଲି ଆପଣ ପୁଲିସରୁ ତଦନ୍ତ ଭାର ବାହାର କରିକି କ୍ରାଇମ ବ୍ରାଞ୍ଚକୁ ଦିଆଯାଇଛି ଅଧିକ ତଦନ୍ତ ପାଇଁ। ଆପଣ କ୍ରାଇମ ବ୍ରାଞ୍ଚର ନିଜେ ମୁଖ୍ୟ, ଆପଣ କେମିତି ପୁଲିସକୁ କ୍ଲିନ୍ ଚିଟ୍ ସଙ୍ଗେ ସଙ୍ଗେ ଦେଇଦେଲେ? ଅର୍ଥାତ୍ ଆପଣଙ୍କୁ ଆଗରୁ କହିଦିଆଯାଇଛି ଯେ ପୁଲିସକୁ ଏଇ ତଦନ୍ତ ଭିତରେ ଆମେ କ୍ଲିନ୍ ଚିଟ୍ ଦେଇଦେବା, ଆମେ ତାଙ୍କୁ ତାଙ୍କର ଦୋଷ ଦୁର୍ବଳତା ଧରିବା ନାହିଁ। କାରଣ ପୁଲିସକୁ ଧରିବା ମାନେ ଗୃହ ବିଭାଗକୁ ଧରିବା, ଗୃହ ବିଭାଗକୁ ଧରିବା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧରିବା। ମୋର କହିବା କଥା, ଏପର୍ଯ୍ୟନ୍ତ ତଦନ୍ତର ରହସ୍ୟ ଉନ୍ମୋଚନ ହେଇନାହିଁ, ଟିକେ ଟିକେ ଉନ୍ମୋଚନ ହଉଛି। ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ଟିପ୍ ଅଫ୍ ଆଇସବର୍ଗ। ଗୋଟେ ବରଫ ଖଣ୍ଡର ଉପରେ ଯୋଉ ଯେତିକି ଭାସେ, ଯେତିକି ଦେଖାଯାଏ, ଆପଣ ସେତିକି ଦେଖୁଛନ୍ତି। ମୁଁ କାହିଁକି ଏ କଥା କହୁଛି? ଏପର୍ଯ୍ୟନ୍ତ ଯୋଉ ଆମ ଝିଅ ସୌମ୍ୟାଶ୍ରୀ, ତାର ମୃତ୍ୟୁ ରହସ୍ୟ, ତାକୁ କିଏ ପେଟ୍ରୋଲ ଆଣିକି ଦେଇଥିଲା, ସେ କଥା ଜଣା ପଡ଼ିଲାଣି କି? ହଠାତ୍ ମୁଁ ଦେଖିଲି, ଯୋଉଦିନ ଖବରରେ ଚାଲିଛି ଯେ ଦୁଇ ଜଣ ଏବିଭିପି ଛାତ୍ର ନେତା ଗିରଫ ହୋଇଛନ୍ତି, କିଛି ଟିଭିରେ ବ୍ରେକିଂ ନ୍ୟୁଜ୍ ଚାଲିଲା ଯେ ନିଜେ ସୌମ୍ୟାଶ୍ରୀ କୁଆଡେ ସାଇକେଲରେ ଆସୁଛି, ତାଙ୍କୁ ଫୁଟେଜ ମିଳିଗଲା ଯେ ସେ ପେଟ୍ରୋଲ ନେଇକି ଆସୁଛି। ଆଜ୍ଞା, କୁଆଡେ ଗଲା ସେ ଫୁଟେଜ? ସେ ଫୁଟେଜରେ ଆପଣମାନେ କେବେ ଦେଖିଛନ୍ତି କି ଯେ ସୌମ୍ୟାଶ୍ରୀ ସାଇକେଲର ପେଟ୍ରୋଲ ବୋତଲ ନେଇକି ଆସୁଥିଲା? ଗୋଟେ ମିଛ ଫେକ୍ ଫୁଟେଜ ଚଲାଗଲା। ମୁଁ ତାର ବାପାଙ୍କ ସହିତ କଥା ହଉଥିଲି ନିକଟରେ, ସେ ମଧ୍ୟ କହିଲେ ଯେ ସୌମ୍ୟାଶ୍ରୀ ଯୋଉଠି ରହେ, ଯୋଉ ମେସ୍ରେ ରହେ, ସେ ମେସ୍ରୁ କଲେଜକୁ ପ୍ରତିଦିନ ସାଇକେଲରେ ଆସେ। ସେ ସାଇକେଲରେ ଆସିବାର ଗୋଟିଏ ଭିଡିଓ କ୍ଲିପ୍ ହୁଏତ ସେମାନେ ସିସିଟିଭିରୁ କି କୋଉଠୁ ପାଇଛନ୍ତି। ତାକୁ ଚଲେଇ ଦେଲେ ଏବଂ କହିଲେ ସେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇକି ଆସୁଛି। ତାହେଲେ ତା ପୂର୍ବରୁ ଯୋଉ ସିସିଟିଭି ଯାଞ୍ଚ ହେଇଥିଲା ପେଟ୍ରୋଲ ପମ୍ପରେ, ଗୋଟେ ରହସ୍ୟମୟ ଯୁବତୀର ଫଟୋ ଆସିଥିଲା, ଯୋଉ ଇଲେକ୍ଟ୍ରିକ ସ୍କୁଟିରେ ଯାଇଥିଲା, ସେ ଯୁବତୀ କୁଆଡେ ଗଲା? ତାର ଅର୍ଥ ଗୋଟିଏ ଶକ୍ତି କାମ କରୁଛି ଅଦୃଶ୍ୟ ଭାବରେ। ସୌମ୍ୟାଶ୍ରୀକୁ ପେଟ୍ରୋଲ ଆଣି ଦେଇଥିବା ଗୋଟେ ଯୁବତୀ ବା ଯିଏ ବି ହେଉଥାଉ ନା କାହିଁକି, ତାକୁ ଘଣ୍ଟ ଘୋଡିବା ପାଇଁ ମୃତ ସୌମ୍ୟାଶ୍ରୀ ନିଜେ ପେଟ୍ରୋଲ ଆଣିଥିଲା ବୋଲି ଗୋଟେ ନାରେଟିଭ ଚଲା ଯାଉଛି। ଏ ସବୁ ଷଡ଼ଯନ୍ତ୍ରର ଥିବା କଥା ସ୍ପଷ୍ଟ କରୁଛି। ତେଣୁ ଆମେ ଦାବି କରୁଛୁ ଯେ କଥା ଲେଖାଶ୍ରୀ ମ୍ୟାଡାମ କହିଛନ୍ତି ଯେ ଏ ଘଟଣାର ତଦନ୍ତ ବର୍ତ୍ତମାନ ନିରପେକ୍ଷତା ଭିତରକୁ ଆଉ ଯିବ ନାହିଁ ବା ଯାଉ ନାହିଁ, ସ୍ପଷ୍ଟ ହେଇଗଲା। ତେଣୁ ଯୋଉମାନେ ୟା ପଛରେ ଅଛନ୍ତି, ଯୋଉ ମୁଖାଧାରୀ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଯେ ଆଉ ସାମ୍ନାକୁ ଆସିବେ, ଏ ବିଶ୍ୱାସ ଧୀରେ ଧୀରେ ଚାଲି ଯାଉଛି। ଖାଲି ଆମର ନୁହେଁ, ଗଣମାଧ୍ୟମର, ସାଧାରଣ ଲୋକଙ୍କର ମତ ଗଣମାଧ୍ୟମ ନେଇଛି। ସେମାନେ ମଧ୍ୟ କହୁଛନ୍ତି ଯେ ଏ ତଦନ୍ତରେ କିଛି ଗଡ଼ବଡ଼ ହଉଛି। ଆମେ ସତର୍କ କରିଦେବାକୁ ଚାହୁଁଛୁ ସରକାରଙ୍କୁ, କ୍ରାଇମ ବ୍ରାଞ୍ଚକୁ, ଯଦି ତଦନ୍ତରେ କିଛି ବି ଅସୁବିଧା ହବ, କାହାକୁ ବି ଆପଣ ଘଣ୍ଟ ଘୋଡଉଥିବେ, ତାହେଲେ ଆପଣଙ୍କୁ ବିଜୁ ଜନତା ଦଳ ଛାଡ଼ିବ ନାହିଁ। ଆମେ ୟା ଉପରେ ସତର୍କ ଦୃଷ୍ଟି ରଖିଛୁ, ନଜର ରଖିଛୁ। ଯୋଉଠି ଅସୁବିଧା ହବ, ଆମେ ଜନତାଙ୍କ ଦରବାରକୁ ନବୁ ଏବଂ ଜନତା ୟାର ବିଚାର କରିବେ। ଯଦି ଆପଣଙ୍କର ସତ୍ସାହସ ଅଛି, ୟାର ତଦନ୍ତ ନ୍ୟାୟିକ ଯାଞ୍ଚ କରାଯାଉ। ଆରମ୍ଭରୁ ଆମେ କହି ଆସୁଛୁ, କାରଣ ଏବେ ଆମର ବିଶ୍ୱାସ ହଟିବାକୁ ଯାଉଛି ଯେ ଇଏ କ୍ରାଇମ ବ୍ରାଞ୍ଚ ଯୋଉମାନେ ଆଉ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଖସେଇ ଦେବାକୁ ଚକ୍ରାନ୍ତ କରିସାରିଲାଣି। ସେଇଥିପାଇଁ ଏ ଅଦଳ ବଦଳ, ସେଇଥିପାଇଁ ଏ ଗଡ଼ବଡ଼। ସେଇଥିପାଇଁ ପୁଣି ଥରେ ଆମେ ନ୍ୟାୟିକ ଯାଞ୍ଚର କଥା ଉଠଉଛୁ। ଯଦି କ୍ରାଇମ ବ୍ରାଞ୍ଚ ଯାଞ୍ଚ କରୁଛି, ଯଦି ସତ୍ସାହସ ଅଛି, ଆଉ ଥରେ ଏସ୍ ସାଇନକୁ ଫେରେଇ ଆଣନ୍ତୁ ଏବଂ ତାଙ୍କ ଦ୍ୱାରା ତଦନ୍ତ ଠିକ ହଉଥିଲା ବୋଲି ଆମର ହୃଦବୋଧ ହଉଥିଲା, ପୁଣି ଥରେ ତାଙ୍କ ଦ୍ୱାରା ତଦନ୍ତ କରାଯାଉ। ଏତିକି ଆମେ ଦାବି କରୁଛୁ। ନହେଲେ ବିଜୁ ଜନତା ଦଳ ପୁଣି ଥରେ ରାସ୍ତାକୁ ଓହ୍ଲେଇବ, ପୁଣି ଥରେ ଜନତାଙ୍କ ଦରବାରକୁ ଏ ଘଟଣାକୁ ନବ ଏବଂ ସୌମ୍ୟାଶ୍ରୀକୁ ନ୍ୟାୟ ନ ଦେଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଚୁପ୍ ବସିବ ନାହିଁ। ଧନ୍ୟବାଦ। ଡେଫିନେଟଲି, ସେଇ କଥା ତ ଆମେ କହୁଛୁ। ବାଟ ବଣା କରିବା ପାଇଁ ଆରମ୍ଭରୁ ଚକ୍ରାନ୍ତ ହେଇଥିଲା। ଯେତେବେଳେ ଚାପ ପଡ଼ିଲା, ଜନତାଙ୍କର ଚାପ ପଡ଼ିଲା, ଗଣମାଧ୍ୟମର ଚାପ ପଡ଼ିଲା, ବିରୋଧୀ ଦଳର ଚାପ ପଡ଼ିଲା, ସେମାନେ ବାଧ୍ୟ ହେଇକରି 22 ଦିନ ପରେ, ଆପଣ ଦେଖନ୍ତୁ, ଆରମ୍ଭରୁ ଏଟା ଜଣା ଅଛି ଯେ କୋଉମାନେ ଭିଡିଓ ଉତ୍ତୋଳନ କରୁଥିଲେ, କୋଉମାନେ ତାକୁ ପେଟ୍ରୋଲ ଆଣିକି ଦେଇଥିଲେ, ଏଗୁଡ଼ିକ ସମସ୍ତେ ପ୍ରଶ୍ନ ପଚାରୁଥିଲେ। କମନ ମ୍ୟାନ୍, ଯେକୌଣସି ସାଧାରଣ ବ୍ୟକ୍ତି ବି ଏକଥା ପ୍ରଶ୍ନ ପଚାରୁଥିଲା। 22 ଦିନ ତାଙ୍କୁ ଲାଗିଲା ଦୁଇ ଜଣ ଛାତ୍ର ନେତାଙ୍କୁ ଗିରଫ କରିବା ପାଇଁ। ଏବେ ଏବିଭିପି ର ଓଲଟା ଚାପ ପଡ଼ିଲାଣି। ରାଷ୍ଟ୍ରୀୟ, ମୁଁ କହିବାକୁ ଭୁଲିଗଲି, ରାଷ୍ଟ୍ରୀୟ ଏବିଭିପି ର ଯୋଉ ଜେନେରାଲ ସେକ୍ରେଟାରୀ, ସେମାନେ କୁଆଡେ ମୁଁ ଶୁଣୁଛି ଯନ୍ତର ମନ୍ତର ଦିଲ୍ଲୀରେ ଓଡ଼ିଶା ସରକାର ବିରୁଦ୍ଧରେ ସେମାନେ ବିକ୍ଷୋଭ କରିବାକୁ ଯାଉଛନ୍ତି। ଏଠି ତ ବିକ୍ଷୋଭ ହେଇସାରିଛି। ତେଣୁ ଏବିଭିପି ର ରାଷ୍ଟ୍ରୀୟ ସ୍ତରରେ ଗୋଟେ ଚାପ ୟାଙ୍କ ଉପରେ ପଡୁଛି, ଯେହେତୁ ତାଙ୍କରି ଛାତ୍ର ସଂଗଠନ। ସେଇଥିପାଇଁ ବୋଧେ କ୍ରାଇମ ବ୍ରାଞ୍ଚ ତଦନ୍ତକୁ ବାଟବଣା କରିବାକୁ ପୁଣି ଥରେ ଉଦ୍ୟମ ହଉଛି। ଆଦୌ ନୁହେଁ। ଆପଣଙ୍କୁ ମୁଁ ଆହ୍ୱାନ କରୁଛି, ଏବେ ସୌମ୍ୟାଶ୍ରୀଙ୍କ ବାପାଙ୍କ ପାଖକୁ ଯାଆନ୍ତୁ। ସେ ଯେତିକି କଥା ମତେ କହିଛନ୍ତି, ମୁଁ ଏଠି ପ୍ରକାଶ କରିପାରିବି ନାହିଁ, ଗୋପନୀୟତା ରକ୍ଷା କରୁଛି। ସେ ଆଦୌ ସନ୍ତୁଷ୍ଟ ନୁହନ୍ତି। ଏଇ ଏବିଭିପି ର ଛାତ୍ର ନେତା ଦୁଇ ଜଣ ଗିରଫ ହେଲା ପୂର୍ବ ଦିନ, ଗୋଟେ ଦିନ ପୂର୍ବରୁ ସେ ଗଣମାଧ୍ୟମକୁ ବାଇଟ୍ ଦେଇଥିଲେ ଯେ ତଦନ୍ତ ପଛରେ ଅନେକ ଲୋକ ରହିଛନ୍ତି, ତାଙ୍କୁ ଧରାଯାଉ। ଏ ପ୍ରକାର ଗୋଟେ ମନ୍ତବ୍ୟ ମଧ୍ୟ ସେ ଗଣମାଧ୍ୟମକୁ ଦେଇଥିଲେ। ତାଙ୍କୁ ସେତେବେଳେ ସେ କିଭଳି କୋଉ ପରିସ୍ଥିତିରେ ରାଜନୀତି କରନି ବୋଲି କହିଲେ, ସେ କଥା ତାଙ୍କୁ ଜଣା। କିନ୍ତୁ ସେ ଭଲ ଭାବରେ ଜାଣିଛନ୍ତି ଯେ ୟା ପଛରେ ଅସଲ ରାଜନୀତି କିଏ କରୁଛି। ଧନ୍ୟବାଦ।